ନା ଟିଭି ଟିକେ ବ୍ୟସ୍ତ ଅଛି ତା ଟିକେ ରିପୋର୍ଟିଂ ଆଜ୍ଞା ବାଇଟ୍ ପଚାରି ଦେବ ଆଜ୍ଞା ପରିଚୟ ଦେଇପାରିବିନି ଟିକେ ନା ତପନ କୁମାର ହରିଚନ୍ଦନ ଆଜ୍ଞା ବୁଝିପାରିଲିନି କାମ ଆସିଛି ମେଡ଼ିସିନ ରିପେୟାର ବେନେଟ୍ ଫାର୍ମାସି ଟିକେ ଦେଇପାରେ ନା ଶୁଣୁନାହାନ୍ତି ଆପଣ ଏତେ ବାଧ୍ୟ କରୁନି କ'ଣ ମୁଁ ବୁଝିଲିନି ମୁଁ ତ କହୁଛି ଆପଣ କିଛି ଡିଟେଲ୍ସ ଦେଇପାରିବିନି ଗୋଟେ ମେଡିକାଲ ଭିତରକୁ ମେଡିସିନ ରିପ୍ରେଜେଣ୍ଟେଟିଭ ନଟ୍ ଆଲାଉ ବୋଲିକି ପୁରା ଲେଖା ହେଇଛି ସ୍ପଷ୍ଟ ଭାବରେ ଓହୋ ମୁଁ ନାଇଁ ଆକ୍ଚୁଆଲି ମୁଁ ଆସି ଡକ୍ଟରଙ୍କୁ ଭିଜିଟ୍ କରିଛି ଅଳ୍ପ ଦିନ ହେଲା ମୁଁ ଜଏନ କରିଛି ତ ମୁଁ ସେ ଭାଇ କହିଲେ ଦେଖା ହେଇକି ଖାଲି ଆସିବ ହରି ମାନେ ସବୁ ବୁଲିକି ଇଏ କରିବା ସରି ମୁଁ ଜାଣିନି ସରି ପ୍ଲିଜ୍ ଇଏ ବାସ୍ତବରେ ଦୃଶ୍ୟ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ମେଡିସିନ ରିପ୍ରେଜେଣ୍ଟେଟିଭ ଯେ ମେଡିକାଲ ଭିତରେ ଏମାନଙ୍କର ପତିଆରା ମଧ୍ୟ ଜାହିର କରୁଛନ୍ତି ଯେ ବଡ଼ କଥା ସରକାରୀ ମେଡିକାଲ ଭିତରେ ସରକାରୀ ମେଡିସିନ ପର୍ଯ୍ୟାପ୍ତ ପରିମାଣରେ ରହିଥିବା ସରକାରୀ ସ୍ତରରେ ବା ସ୍ୱାସ୍ଥ୍ୟ ବିଭାଗ ଅନେକ ସମୟରେ ସ୍ପଷ୍ଟୀକରଣ ରଖୁଛି କିନ୍ତୁ ଯେ ସରକାରୀ ମେଡିକାଲ ଭିତରେ ଘରୋଇ ମେଡିସିନ ବା ରିପ୍ରେଜେଣ୍ଟେଟିଭ ମାନେ କେମିତି ଏବେ ଜାଗାରେ ପଶୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି ଆପଣ ଦେଖୁଥିବେ ମେଡିକାଲରେ ଯେମିତି ଟୋଟାଲି ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଯେମିତି ଭିତରକୁ ନ ପ୍ରବେଶ କରିବେ ସେଥିପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ବଡ଼ ବଡ଼ ଅକ୍ଷରରେ ପୁରା ସ୍ପଷ୍ଟୀକରଣ ଲେଖାଯାଇଛି କିନ୍ତୁ ଯେମିତି ପୁରା ସ୍ପଷ୍ଟୀକରଣ ଲେଖାଗଲା ପରେ ବି କେମିତି ମେଡିକାଲ ଭିତରେ ଇଏ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ପଶୁଛନ୍ତି ଆଉ ନିଜ ମେଡିସିନକୁ କେମିତି ଭାବରେ ବିକ୍ରି କରାଯିବ ଡାକ୍ତରଙ୍କଠୁ ଆରମ୍ଭ କରିକି କର୍ତ୍ତୃପକ୍ଷଙ୍କୁ ସମସ୍ତଙ୍କୁ ମଧ୍ୟ ଗୋଟେ ପ୍ରକାର ବାଧ୍ୟ କରୁଥିବାର ଅନେକ ସମୟରେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସେ ପୁରା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ମେଡିକାଲ ଭିତରେ ପ୍ରାଇଭେଟ୍ ବା ଘରୋଇ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ସେମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ କି ତାଙ୍କର ମେଡିସିନକୁ ଲୋକଙ୍କୁ ବିକ୍ରି କରିବା ପାଇଁ ଡକ୍ଟରଙ୍କୁ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କୁ ବାଧ୍ୟ କରିପାରିବେ ନାହିଁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କିନ୍ତୁ ବଡ଼ କଥା ହେଉଛି ସେମାନେ କେମିତି ମେଡିକାଲ ଭିତରେ ପ୍ରବେଶ କରୁଛନ୍ତି ଆଉ ନିଜ ମେଡିସିନ କେମିତି ମାର୍କେଟିଂ କରାଯିବ କେମିତି ବିକ୍ରି କରାଯିବ ସେ ନେଇକି ମଧ୍ୟ ଡକ୍ଟରଙ୍କ ପାଖରେ ବସିକି ପୁରା ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟିଏ ଅସନ୍ତୋଷ ଅନେକ ସମୟରେ ସରକାରୀ ମେଡିକାଲରେ ସରକାରୀ ମେଡିସିନ ରହିଥିବା ବେଳେ କାହିଁକି ଘରୋଇ କ୍ଲିନିକକୁ ମେଡିସିନ ଲେଖୁଛନ୍ତି ଡକ୍ଟର ତାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠେ କିନ୍ତୁ ଏହାପରେ ମେଡିକାଲ କର୍ତ୍ତୃପକ୍ଷ ଅର୍ଥାତ୍ ଇଏ ହେଉଛି ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ ଯେ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷ ପକ୍ଷରୁ ପୁରା ସ୍ପଷ୍ଟୀକରଣ ଦିଆଯାଇଛି କି ମେଡିକାଲ ଭିତରେ କୌଣସି ଘରୋଇ କମ୍ପାନୀର ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ପ୍ରବେଶ କରିପାରିବେ ନାହିଁ କି ତାଙ୍କର ମେଡିସିନ ବିକ୍ରି କରିବା ପାଇଁ ବାଧ୍ୟ କରିପାରିବେ ନାହିଁ କିନ୍ତୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ଯେତେବେଳେ ଅର୍ଗସର କ୍ୟାମେରା ଦେଖିଥିଲେ ସେ ସିଧାସଳଖ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ତୁ ତୁ ମେ ମେ ହୋଇ ମେଡିକାଲ ପରିସରରୁ ବାହାରିକି ପଳାଇଥିଲେ ବଡ଼ କଥା ହେଉଛି ୟା ଉପରେ କର୍ତ୍ତୃପକ୍ଷ ନଜର ରଖୁଛନ୍ତି ନା କର୍ତ୍ତୃପକ୍ଷ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଭିତରେ ଗୋଟିଏ ସଲାସୁତୁରା ଚାଲିଛି ତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି ଏ ଘଟଣାରେ ବାସ୍ତବରେ ଉଚ୍ଚସ୍ତରୀୟ ତଦନ୍ତର ମଧ୍ୟ ଆବଶ୍ୟକତା ରହିଥିବା ସାଧାରଣରେ ଦାବି ମଧ୍ୟ ଉଠୁଛି ଚନ୍ଦନପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।